ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର ଖୋଲା ଆକାଶରେ କିଭଳି ଭାବରେ ଏୟାରଫୋର୍ସର ବିମାନ ଗୁଡ଼ିକ ଏୟାରସୋ ପୂର୍ବରୁ ବର୍ତ୍ତମାନ ସମୟରେ ରିହର୍ସଲ କରୁଛନ୍ତି। କୁଆଖାଇ ନଦୀ ପିଠାରେ ବର୍ତ୍ତମାନ ସମୟରେ ଯେଉଁ ବାଲିଯାତ୍ରା ପଡ଼ିଆ ଅଛି, ଆସନ୍ତାକାଲି ଏୟାର ସୋର ନାଁ ଯାହା ରଖାହେଇଛି ସୂର୍ଯ୍ୟକିରଣ ସୋ, ଏହାର ବର୍ତ୍ତମାନ ସମୟରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ରହିଛି ଏବଂ ଅଭ୍ୟାସ ପାଇଁ ଆଜି ପ୍ରଥମ କରି ବର୍ତ୍ତମାନ ସମୟରେ ରିହର୍ସଲ ଚାଲିଛି, ଯେଉଁଥିରେ 9 ବିମାନ ସାମିଲ ହୋଇଛନ୍ତି ଏବଂ 9 ବିମାନ ବର୍ତ୍ତମାନ ସମୟରେ କିଭଳି ଭାବରେ ଜଲୱା ଦେଖାଉଛନ୍ତି, ଇଏ ହେଉଛି ତା'ର ସିଧାସଳଖ ଚିତ୍ର। ଏବଂ ବିଶେଷ କରିକି ବଡ଼ କଥା ହେଉଛି ଯେ ପୁରା 5 ବର୍ଷ ପରେ ପୁଣି ଥରେ ଓଡ଼ିଶା ମାଟିରେ ଦେଖିବାକୁ ମିଳୁଛି ଏୟାର ସୋ, ଏବଂ ବିଶେଷ ଭାବରେ ବାୟୁସେନା ତା'ର ଯାହା କୌଶଳ ରହିଛି, ତା'ର ଯାହା ପରାକାଷ୍ଠା ରହିଛି, ତ କିଭଳି ଭାବରେ ଶତ୍ରୁକୁ ଚେକ୍ ଦେବା ପାଇଁ ଏୟାରଫୋର୍ସର ବିମାନ ଗୁଡ଼ିକ ଆକାଶରେ ପଇଁତରା ମାରେ ଏବଂ କିଭଳି ଭାବରେ ଅତି ଚାଲାକର ସହିତ ଶତ୍ରୁକୁ ଚେକ୍ ଦେବା ପାଇଁ ସେମାନେ କାମ କରନ୍ତି, ତା'ର କିଛି ଝଲକ ଏୟାର ସୋରେ ଦେଖିବାକୁ ମିଳିବ। ଏବଂ ବିଶେଷ ଭାବରେ ସ୍ୱାଧୀନତା ଦିବସ ଅବସରରେ ହେଉ କିମ୍ବା ସ୍ୱାଧୀନତା ଦିବସ ଅବସରରେ ହେଉ କିମ୍ବା ଗଣତନ୍ତ୍ର ଦିବସ ଅବସରରେ, ଯେତେବେଳେ ଲୋକମାନେ ଟିଭିରେ ଏୟାର ସୋ ଦେଖୁଥିଲେ ଏବଂ କିଭଳି ଭାବରେ ଏୟାରପୋର୍ଟର ବିମାନ ଗୁଡ଼ିକ କାମ କରୁଥିଲେ, ଏବଂ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ବର୍ତ୍ତମାନ ସମୟରେ 5 ବିମାନ ଏକାଥରେ ବର୍ତ୍ତମାନ ସମୟରେ ଆକାଶରେ ଆସୁଛନ୍ତି। ଏବଂ ବିଶେଷ କରିକି ଇଏ ହେଉଛି ସିଧାସଳଖ ଚିତ୍ର, କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ବିମାନ ଗୁଡ଼ିକ ଆକାଶରେ ବର୍ତ୍ତମାନ ସମୟରେ ନିଜର ଚଲୁଆ ଦେଖାଉଛନ୍ତି, ଏବଂ ଆସନ୍ତାକାଲି ସାଧାରଣ ଲୋକଙ୍କୁ ଏୟାର ସୋ ଦେଖିବା ପାଇଁ ସୁଯୋଗ ମିଳିବ। ଏବଂ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପୋଲିସ ସମେତ ଏୟାରଫୋର୍ସର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆଜି ପୁରା ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ କେମିତି ପହଞ୍ଚିଛି ତା'ର ପରୀକ୍ଷା କରିଛନ୍ତି। ଏବଂ ବିଶେଷ ଭାବରେ ଆଜି ପରୀକ୍ଷାମୂଳକ ଭାବରେ ଆଜି ପ୍ରଥମ ଥର 9 ବିମାନ ଏକା ସାଙ୍ଗରେ ଏୟାର ସୋରେ ସାମିଲ ହୋଇଛନ୍ତି, ଏବଂ ସୂଚନା ମୁତାବକ ଆଉ 2 ଯେଉଁ ହକ୍ ବିମାନ ମଧ୍ୟ ପ୍ରସ୍ତୁତ କରି ରଖାହୋଇଛି ଯେ ଆବଶ୍ୟକ ସ୍ଥଳେ ତା'ର ମଧ୍ୟ ବ୍ୟବହାର କରାଯିବ। ଏବଂ ସୁରକ୍ଷା ଦୃଷ୍ଟିରୁ ସମସ୍ତ ଦିଗକୁ ଧ୍ୟାନ ଦେଇ ବର୍ତ୍ତମାନ ସମୟରେ ଯାଞ୍ଚ ସରିବା ପରେ ଆଜି ଅଭ୍ୟାସ ଆରମ୍ଭ ହୋଇଛି, ଏବଂ ଏଥିରେ ବିମାନଗୁଡ଼ିକ ବିଶେଷ ଭାବରେ ସାମିଲ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏୟାର ସୋ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଲଗାତାର 15 ଧରି ଏ ସୋ ବର୍ତ୍ତମାନ ସମୟରେ ଚାଲୁଛି, ଏବଂ ଆସନ୍ତାକାଲି 10-11 ସମୟରେ ମଧ୍ୟ ଏ ସୋ ଚାଲିବ ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି। ହେଲା ବେଳକୁ ସେଟା 8 ଅନୁଗୁଳ ଫନୁଗୁଳ ଆଡ଼େ ହେଇଯାଉଥିବ ନାଇଁ।